ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ସିଏମ୍ କିଷାନ ଯୋଜନା ବିଷୟରେ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସରକାର ବର୍ଷକୁ 4000 ଟଙ୍କା ପ୍ରଦାନ କରିଥାନ୍ତି। ଏହା ଦୁଇଟି କିସ୍ତିରେ ଦିଆଯାଏ, ଗୋଟିଏ ଅକ୍ଷୟ ତୃତୀୟାରେ ଆଉ ଅନ୍ୟଟି ନୂଆଖାଇ ଅବସରରେ। ଏବେ ନୂଆଖାଇ ବହୁତ ନିକଟତର, ଅଗଷ୍ଟ 28 ତାରିଖରେ ନୂଆଖାଇ। ଏହି ଅବସରରେ ସରକାର ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆପଣଙ୍କୁ ଏହି ଟଙ୍କା ମିଳିବ କି ନାହିଁ? ଯଦି କିଛି ଭୁଲ ଅଛି, ତାହେଲେ ତାକୁ ଠିକ୍ କରିବେ କିପରି? ଆଜିର ଏହି ଭିଡ଼ିଓରେ ଆମେ ସମସ୍ତ ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଆପଣ ଯେକୌଣସି ଏକ ବ୍ରାଉଜର ଖୋଲନ୍ତୁ ଆଉ ସେଠାରେ ସିଏମ୍ କିଷାନ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଯେଉଁ ପ୍ରଥମ ଲିଙ୍କ ଦେଖାଯିବ, ତା ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ନେଇଯିବ। ୱେବସାଇଟ୍ ଖୋଲିବା ପରେ ଆପଣ ସ୍କ୍ରୋଲ୍ କରି ତଳକୁ ଆସନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଗୋଟେ ନୂଆ ପେଜ୍ ଖୋଲିବ। ଯଦି ଆପଣ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିଛନ୍ତି, ତେବେ ଏଠାରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଏଠାରେ ଆପଣଙ୍କର ଆଧାର ନମ୍ବର ଟାଇପ୍ କରନ୍ତୁ। ତାପରେ ଯେଉଁ କ୍ୟାପଚା ଦେଖାଯାଉଛି, ତାକୁ ଏହି ଜାଗାରେ ଟାଇପ୍ କରନ୍ତୁ ଆଉ ଶୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଷ୍ଟାଟସ୍ ସ୍କ୍ରିନ୍ରେ ଦେଖାଯିବ। ଏଠାରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଏହା ସହିତ ଆପଣ କେତୋଟି ପେମେଣ୍ଟ ପାଇଛନ୍ତି, ତାହା ଜାଣିବା ପାଇଁ ଭ୍ୟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଏବେ ଦେଖନ୍ତୁ, ଏଠାରେ ଗୋଟିଏ ନୂଆ ଅପସନ୍ ଦେଖାଯାଉଛି, ଲେକିଂ ମାଣ୍ଡାଟୋରି ପାରାମିଟର୍ସ। ଯଦି ଏହି ଜାଗାରେ ଏନ୍ଏ ଦେଖାଯାଉଛି, ତେବେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଆଉ ଯଦି ଇଲିଜିବିଲିଟି ଷ୍ଟାଟସ୍ରେ ଇଲିଜିବଲ୍ ଦେଖାଯାଉଛି, ତେବେ ଆପଣଙ୍କର ସବୁ ଠିକ୍ ଅଛି ଆଉ ଆପଣ ନୂଆଖାଇରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ। କିନ୍ତୁ ଯଦି ଏଠାରେ କିଛି ଏମିତି ଦେଖାଯାଉଛି, ତେବେ ଆପଣ ପରବର୍ତ୍ତୀ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ଏପର୍ଯ୍ୟନ୍ତ କୃଷକ ରେଜିଷ୍ଟ୍ରେସନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ। ରେଜିଷ୍ଟ୍ରେସନ କରିସାରିବା ପରେ ଆପଣ ସିଏମ୍ କିଷାନ ୱେବସାଇଟ୍ରେ ରି ରେଜିଷ୍ଟ୍ରେସନ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ।